ନମସ୍କାର, ମୁଁ ରୁଦ୍ରାଂଶ ସାହୁ ଗୁରୁ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ଏକ ପବିତ୍ର ଦିବସ। ଏହି ଦିବସରେ ମୁଁ ମୋ ସମସ୍ତ ଗୁରୁମାନଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଆଜି ହେଉଛି ଭାରତ ମାତାର ପୂର୍ବତନ ରାଷ୍ଟ୍ରପତି ତଥା ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଡକ୍ଟର ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତିରୁତନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଦାର୍ଶନିକ, ଭଲ ଶାସକ ତଥା ସମସ୍ତଙ୍କର ଅତି ପ୍ରିୟ ବ୍ୟକ୍ତି। ସେ ଶିକ୍ଷକମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିକ୍ଷକମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନିଜ ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଗୁରୁର ଅର୍ଥ ଅନ୍ଧାର, ରୁର ଅର୍ଥ ଦୂରେଇବା। ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂରେଇ ଦେଇ ଆଲୋକ ଦେଖେଇଥାନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ, ତାପରେ ଆସନ୍ତି ବିଦ୍ୟାଦାତା ଗୁରୁ। ଏହି ଗୁରୁମାନେ ଆମକୁ ଶିକ୍ଷା ଦେବା ସହିତ ଆମ ଭବିଷ୍ୟତ ଜୀବନକୁ ସରଳ ଆଲୋକିତ କରିଥାନ୍ତି। ଗୁରୁ ହେଉଛନ୍ତି ଆମର ଜୀବନ୍ତ ଦେବତା ବା ଈଶ୍ୱର। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ଆମ ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ଗୁରୁ ହିଁ ପିଲାର ଶୁଷ୍କ ଜୀବନକୁ ପଲ୍ଲବିତ କରି ନୂଆ ଆଶା ସୃଷ୍ଟି କରିଥାନ୍ତି। ସେ ହେଉଛନ୍ତି ଆମ ପ୍ରଥମ ଦର୍ଶକ। ସର୍ବଶେଷରେ ମୁଁ ମୋ ସମସ୍ତ ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଉଛି।